ବେହରଣ ଦ୍ୱାର ନିକଟରେ ହିଁ କିଛି ପୋଲିସ ଜାଣିବାକୁ ପାରିଥିଲେ, ଜାଣିବାକୁ ପାଇଥିଲେ ଯେ କିଭଳି ଭାବେ ସେ ଯୋଉ ଚଷମା ପିନ୍ଧିଛନ୍ତି, ଚଷମାରେ ହିଡେନ୍ କ୍ୟାମେରା ଅଛି କି। ଯେତେବେଳେ ତାକୁ ଧରିଲେ ଏବଂ ଯାଞ୍ଚ କଲେ, ଯାଞ୍ଚ ସମୟରେ ହିଁ ଜଣା ପଡ଼ିଲା ଯେ ଚଷମାରେ ହିଡେନ୍ କ୍ୟାମେରା ରହିଛି। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଏହା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। କାହିଁକିନା ଶୁଣନ୍ତୁ, ଏଇ ଯୋଉ ରଥଯାତ୍ରା ହେଲା, ପ୍ରାୟ ହିଡେନ୍ କ୍ୟାମେରା ଚଷମାରେ ସବୁ ଲାଗିଛି। ବହୁତ ଲୋକ ଆମେ ଗୁଣ୍ଡିଚା ଘରେ ଦେଖିଛୁ, ରଥ ଚାରିପଟେ ବୁଲିବା ବି ଦେଖିଛୁ। ତେଣୁକରି ବିଭିନ୍ନ ଉପାୟରେ ସବୁ କ୍ୟାମେରା ବାହାରିଲାଣି। ତେଣୁକରି ଆଜି ଯୋଉ ଘଟଣା ଘଟିଲା, ତେଣୁକରି ଗୋଟେ ଯୁବକ ନିଜକୁ ସେବାୟତ ପରିଚୟ ଦେଇକରି ତା ଭିତରେ ଯାଇକରି ପଶିକରି ଏସବୁ ଜିନିଷ କଲା। ତେଣୁକରି ତାର ଉଦ୍ଦେଶ୍ୟ ଜମା ଭଲ ନୁହେଁ, କାହିଁକି ନା ସେ ଜାଣିଛି ଯେ ମୁଁ ଏଇ ହିଡେନ୍ କ୍ୟାମେରା ପିନ୍ଧିକି ଗଲେ ବୋଧେ ମତେ କେହି ଜାଣିପାରିବେ ନାହିଁ। ତେଣୁକରି ଆମର ପୁଲିସ ପ୍ରଶାସନ ଯେତେ ବି ଯାହା କଲେ, ତାକୁ ଭିତରୁ ଧରୁ, ଯୋଉଠି ଧରୁ, ଯୋଉଭଳି ଭାବରେ ସେ ଯାଆନ୍ତୁ, ଯଦି ତାଙ୍କ ପ୍ରତି ଆଇନର ବ୍ୟବସ୍ଥା ଏଠି କିଛି ନାହିଁ। ତେଣୁକରି ସେ ଆଇଲେ, ପୁଣି ଦେଖା ହେଲେ, ପୁଲିସରେ ଯାଇ କହିଲେ ଆଜ୍ଞା ମୁଁ ଜାଣିନି କହିକିରି, ଗୋଟେ ୱାର୍ଡ କହିକିରି ତାଙ୍କର ସେ ଚାଲିଲେ। ତେଣୁକରି ଏସବୁ ଜିନିଷ ପଳେଇଲେଣି? ନାଇଁ, ମୁଁ ଜାଣିନି, ପଳେଇ ମୁଁ ଜାଣିଥିଲି, ଶୁଣି ପଳେଇଲେଣି ବୋଲି। ତେଣୁକରି ଯାହା ବି ହଉ, ସେ ଗୋଟେ ଭୁଲ ଜିନିଷ ଆହୁରି କରିଛି ଯେ ନିଜକୁ ସେବାୟତ ପଳେଇଲେ। ମୁଁ କହିପାରିବିନି। ତେଣୁକରି ତାଙ୍କୁ ଯିଏ ଦାୟିତ୍ୱରେ ଆଣିକି ଛାଡ଼ିଥିଲେ, ତାଙ୍କଠୁ କଣ ସେ ବିଚାର କଲେ ଗଲେ, ତାପରେ ସେ ବି ଦେଖିଲେ ତାଙ୍କର ବି ହାତ ଖାଲି, ଆଇନର ବ୍ୟବସ୍ଥା କିଛି ନାହିଁ। ସେମାନେ ବି ଉପର ଅଫିସରକୁ ଯଦି ପଚାରିଲେ କି ନିଜେ ତାଙ୍କର ବ୍ୟବସ୍ଥାରେ ଛାଡ଼ିଦେଲେ। ତେଣୁକରି ସେ ଜାଣିଥିବେ। ତେଣୁକରି କଣ ପାଇଁ ଜିନିଷ ହେଲା, କାହିଁକି ହେଲା, ବାରମ୍ବାର ଏଇଭଳି ଭାବରେ ଏ ଘଟଣା ଘଟୁଛି ସଦାବେଳେ। ସେବକ ମାନଙ୍କର ମଧ୍ୟ ହାତ ରହିଛି, ତାଙ୍କ ପରିଚୟ ସେବକ ମାନଙ୍କ ସହିତ ଅଛି। ସେବକ ମାନେ ହିଁ ତାଙ୍କୁ ନେଇକି ଯାଇଥିଲେ। ନା ନାଇଁ, ଯୋଉମାନେ ସିଏ କହୁଛନ୍ତି ସେବାୟତ ବୋଲି, ମୁଁ ନିଜକୁ କହିବି ସିଏ ତ ଅଲଗା କଥା, କିନ୍ତୁ ସେବକ ଯୋଉ ସେବକ ମାନେ ଯିଏ ନେଇକି ଯାଇଥିଲେ, ସେମାନେ ବି ନିଶ୍ଚିତ ଭାବରେ ଦାୟୀ। କଣ ପାଇଁ ତାକୁ ସେବାୟତ କହିକି ନେଇକି ଗଲେ? କଣ ପାଇଁ ସେ କାର୍ଯ୍ୟ କଲା? ତା ଭିତରେ ସେ ଯେତେବେଳେ ନିଜକୁ ଚାହିଁଲା ଯେ ମାନେ ଏଇ ଜିନିଷ ପିନ୍ଧିଛି, ମୁଁ କେହି ଜାଣିପାରିବେ ନାହିଁ ବୋଲି। ଏଇ କ୍ୟାମେରା ଆପଣମାନେ ରଥଯାତ୍ରା ଆମେ ଦେଖିଛୁ, ଶହ ଶହ ସଂଖ୍ୟାରେ ମନ୍ଦିର, ଗୁଣ୍ଡିଚା ମନ୍ଦିର ଭିତରେ ବି ଲୋକ ଧରିକିରି ପିନ୍ଧିକିରି ଯାଉଥିଲେ। ମନ୍ଦିର ଚାରିପଟେ, ରଥ ଚାରିପଟେ ବି ଆମେ ଦେଖିଛୁ ତାକୁ ଧରିକି ବୁଲୁଥିଲେ। ତେଣୁକରି କ୍ୟାମେରାର ଏଭଳି ପରିସ୍ଥିତି ହେଲାଣି ଯେ ଏଇଭଳି ଜାଗାରେ, ସୂକ୍ଷ୍ମ ଜାଗାରେ ବି କ୍ୟାମେରା ଆସି ପହଞ୍ଚୁଛି। ତେଣୁକରି ଆକୁ କେଉଁଭଳି ଭାବରେ ମାନେ ଚେକ୍ କରାଯିବ, ୟା ପାଇଁ କଣ ଆଇନର ବ୍ୟବସ୍ଥା କରାଯିବ, ଏସବୁ ଜିନିଷ ଆପଣ ତ ଦେଖୁଛନ୍ତି। ମୁଁ ଜାଣିବାକୁ ଚାହିଁବି, ଶ୍ରୀମନ୍ଦିର ଭିତରେ କେଉଁ କେଉଁ ମାନେ କ୍ୟାମେରା ଧରିକି ଯାଉଛନ୍ତି, ଆଣ୍ଡ୍ରଏଡ ଫୋନ ନେଇ ଯାଉଛନ୍ତି? ଆପଣ ସ୍ପଷ୍ଟ ଉତ୍ତର ଦିଅନ୍ତୁ ବିନାୟକ ଦାସ ମହାପାତ୍ର, ଜମା ଛପେଇବେନି କିଛି। ନା ଶୁଣନ୍ତୁ, ଆମର ସରକାରୀ କର୍ମଚାରୀ ମାନେ ନେଉଛନ୍ତି, ପୁଲିସ ଭାଇମାନେ ନେଉଛନ୍ତି, ସେବାୟତ ଭାଇମାନେ ନେଉଛନ୍ତି, ଆମେ ବି ସମସ୍ତେ ନେଇକି ଯାଉଛୁ। କେବଳ କାହା ଉପରେ କଟକଣା? ତେଣୁକରି ଶୁଣନ୍ତୁ, କେବଳ କାହା ଉପରେ? ନା ନାଇଁ, କଟକଣା ଭକ୍ତଙ୍କ ଉପରେ ଆସୁଛି। ଶୁଣ, ଗୋଟେ ଜିନିଷ ହଉଛି ଭକ୍ତ ମାନଙ୍କୁ ନେଇ ଶ୍ରୀମନ୍ଦିର। ଶୁଣ, ଭକ୍ତ ମାନଙ୍କୁ ନେଇକି ଶ୍ରୀମନ୍ଦିର, ଭକ୍ତ ମାନଙ୍କୁ ସେଇଟା ଠିକ ଆପଣ କହୁଛନ୍ତି ଯେ